ଗୋଟେ ସୁନ୍ଦର ଜଙ୍ଗଲରେ ମିଟୁ ନାମକ ଗୋଟେ ଶୁଆଟେ ଥିଲା। ସେ ବହୁତ ଚଞ୍ଚଳ ଥିଲା ଆଉ ତାର ଗୋଟେ ସୁନ୍ଦର ଅଭ୍ୟାସ ଥିଲା। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଦିନେ ମିଟୁ ଗଛ ଉପରେ ବସି ଗୀତ ଗାଉଥିଲା ଆଉ ହଠାତ୍ କାହାର କାନ୍ଦିବାର ଶବ୍ଦ ଶୁଣିଲା। ସେ ତଳେ ଉଡ଼ି ଆସି ଦେଖିଲା, ଗିଲୁ ଗୁଣ୍ଡୁଚି ମୂଷା ଚିନ୍ତାରେ ଅଛି ଆଉ କହିଲା, "କ'ଣ ହେଲା ଗିଲୁ?" ଗିଲୁ କହିଲା, "ମୋର ସବୁ କୋଳି ତଳେ ପଡ଼ିଯାଇଛି। ମୁଁ ଏକା ଉଠେଇ ପାରୁନି।" ମିଟୁ ଆସି କହିଲା, "ତୁ ଚିନ୍ତା କରନି, ମୁଁ ସାହାଯ୍ୟ କରିବି।" ସେମାନେ ଦୁଇ ଜଣ ମିଶି ସବୁ କୋଳି ଟୋକେଇରେ ଭରିଦେଲେ। ଗିଲୁ ଖୁସିରେ କହିଲା, "ଧନ୍ୟବାଦ ମିଟୁ, ତୁ ସତରେ ବହୁତ ସହଯୋଗୀ।" ତାପରେ ଏମିତି କିଛି ହେଲା, ମିଟୁ ଆଗକୁ ଉଡ଼ୁଥିଲା, ଦେଖିଲା ଚିଙ୍କି ଠେକୁଆର ଗୁଡ଼ି ଗଛରେ ଅଟକି ଯାଇଛି। ମିଟୁ ସାଙ୍ଗେ ସାଙ୍ଗେ ଉପରକୁ ଉଡ଼ିଗଲା ଆଉ କହିଲା, "ଚିନ୍ତା କରନା, ମୁଁ ତ ଗୁଡ଼ି ବାହାର କରିଦେବି।" ସେ ଧୀରେ ଧୀରେ ଗୁଡ଼ି ଖୋଲି ତଳକୁ ଦେଇଦେଲା। ଚିଙ୍କି ଖୁସିରେ କହିଲା, "ଓ ମିଟୁ, ତୁ ସବୁଠୁ ଭଲ।" ଆଉ ତାପରେ କିଛି ବାଟ ଗଲା ପରେ ମିଟୁ ଦେଖିଲା ଟୁକ୍ ଟୁକ୍ କଇଁଚ ଓଲଟି ପଡ଼ିଛି ଆଉ ସେ ନିଜେ ସିଧା ବି ହେଇପାରୁନି। ମିଟୁ ତା ପଙ୍ଖାରେ ଧୀରେ ଧୀରେ ଧକ୍କା ଦେଇ ଟୁକ୍ ଟୁକ୍କୁ ସିଧା କରିଦେଲା। ଟୁକ୍ ଟୁକ୍ ହସି କହିଲା, "ଧନ୍ୟବାଦ ପ୍ରିୟ ମିଟୁ।" ସେଇଦିନ ସନ୍ଧ୍ୟାରେ ମିଟୁ ଯେତେବେଳେ ଗଛରେ ବସିଥିଲା, ହଠାତ୍ ଜୋରେ ପବନ ବହିଲା। ତାର ଛୋଟ ଘରଟା ଜୋରରେ ହଲିବାକୁ ଲାଗିଲା। ହଠାତ୍ ତାର ସବୁ ସାଙ୍ଗ ଦୌଡ଼ି ଆସିଲେ, ଯେମିତି ଗିଲୁ, ଚିଙ୍କି, ଟୁକ୍ ଟୁକ୍ ଆଉ ଏମିତି ବହୁତ ଜୀବଜନ୍ତୁମାନେ, ଆଉ କହିଲେ, "ମିଟୁ, ଆଜି ତୁ ଆମ ସମସ୍ତଙ୍କୁ ସାହାଯ୍ୟ କରିଥିଲୁ। ଏବେ ଆମେ ତୋ ସାହାଯ୍ୟ କରିବୁ।" ସେମାନେ ସମସ୍ତେ ମିଶି ପତ୍ର, ଡାଳ, ବାଡ଼ି ଆଣି ମିଟୁର ଘରକୁ ଆହୁରି ମଜବୁତ କରିଦେଲେ। ମିଟୁ ଖୁସି ହେଲା ଆଉ କହିଲା, "ଧନ୍ୟବାଦ ମିତ୍ରମାନେ। ଆଜି ମୁଁ ବୁଝିଲି, ସାହାଯ୍ୟର ଯାଦୁ ସବୁବେଳେ ଫେରି ଆସେ।" କାହାଣୀର ସନ୍ଦେଶ ହେଉଛି, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ, ସେ ସବୁବେଳେ ଦୁଇ ଗୁଣା ସାହାଯ୍ୟ ପାଏ। ସାହାଯ୍ୟ କରିବା ଗୋଟେ ସୁନ୍ଦର ଅଭ୍ୟାସ, ଯାହା ବନ୍ଧୁତା, ପ୍ରେମ ଆଉ ଖୁସି ବଢ଼େଇଥାଏ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହବ। Bye bye.